ସାର୍ ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସାମ୍ନାରେ ଶୋଇ ରହିଥିବା ହଜାର ହଜାର ସଂସ୍କୃତ ଶିକ୍ଷକ ଆଶାୟୀ ଆପଣ ଦେଖିପାରୁଛନ୍ତି ସାର୍। ବର୍ତ୍ତମାନ ସମୟ ହେଲା ରାତି 3:30 ହେଇଛି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଏତି ସଂସ୍କୃତ ଶିକ୍ଷକ ଆଶାୟୀ ଶୋଇ ରହିଛନ୍ତି। ନା ତାଙ୍କୁ ଭଲସେ ଶୋଇପାରୁଛନ୍ତି, ନା ତାଙ୍କର ଯେଉଁ ଦାବି ରହିଅଛି ତାଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଦିଆଯାଉ ତାହା ହେଇପାରୁଛି, ନା କୌଣସି ପ୍ରକାର ତାଙ୍କୁ ତାଙ୍କ ଦାବି ଅନୁଯାୟୀ ତାଙ୍କୁ କିଛି ପୂରଣ କରାଯାଇ ପାରୁନାହିଁ। ଦେଖିପାରୁଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସାର୍ ଏମିତି ଏହି ଆଶାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ ତାଙ୍କ କଥା ବୁଝାଯିବନି। ସେମାନେ ଏମିତି ପ୍ରତ୍ୟେକ ଦିନ ଏମିତି ରହିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ଏହା ସବୁ କିଛି ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯଥାଶୀଘ୍ର ଆମ ପାଖକୁ ଆସନ୍ତୁ, ଦେଖା କରନ୍ତୁ ତଥା ଏହି ସମସ୍ୟାର ସମାଧାନ ବହୁତ ଶୀଘ୍ର କରନ୍ତୁ, ଏହା ଆମେ ଆଶା କରିବୁ। ନହେଲେ ଚିରଦିନ ପର୍ଯ୍ୟନ୍ତ ଏହି ଛାତ୍ରମାନେ, ଏହି ଆଶାୟୀମାନେ ଏହି ରାଜରାସ୍ତାରେ ଏହାର ଆଶ୍ରୟ ନେବେ।